କୌଣସି କାର୍ଯ୍ୟ ହେଉଛି, ସେ ନିର୍ମାଣ କାର୍ଯ୍ୟ ହଉ କିମ୍ବା କୌଣସି ଗଣନା କାର୍ଯ୍ୟ ହଉ, ସବୁକିଛି ଆଜିକାଲି କମ୍ପ୍ୟୁଟରର ସାହାରା ନିଆଯାଉଛି। ଯନ୍ତ୍ର ସବୁକିଛି କରୁଛି। ତେବେ ଆପଣ ଏ ଯନ୍ତ୍ର ଉପରେ ଆପଣଙ୍କର ମତ କ'ଣ? ଯେଉଁଟାକି ଆଗେ ଗାଣିତିକ ପଦ୍ଧତିରେ ହେଉଥିଲା, ଲୋକେ ହାତରେ କରୁଥିଲେ, କଷୁଥିଲେ, ଜ୍ୟୋତିଷ ପାଠ ହଉ କି ଯେଉଁ ବାସ୍ତୁ ବିଚାର ହଉ, ଯାହା କିଛି ହେଉଥିଲା। କିନ୍ତୁ ଆଜି ଯେଉଁ କମ୍ପ୍ୟୁଟରକୁ ଆପଣାଉଛନ୍ତି, ୟା ଉପରେ ଜଣେ ଗଣନାକାର ହିସାବରେ ଆପଣ କ'ଣ କହିବେ? ବାସ୍ତବିକ କଥା, ପୁରାତନକୁ ନେଇ ନୂତନର ଆବିର୍ଭାବ ହେଇଛି। କିନ୍ତୁ ଜଣେ ବର୍ତ୍ତମାନ ଯୁଗରେ ମଣିଷ ବ୍ୟସ୍ତବହୁଳ ଜୀବନଯାପନ କରୁଛି। ସମାଜ ବି ବ୍ୟସ୍ତବହୁଳ। ଦୋକାନକୁ ଗଲେ, ଯେକୌଣସି ଜାଗାକୁ ଗଲେ ଆପଣ ଘଣ୍ଟାଏ ଠିଆ ନହେଲେ ହେଇପାରିବନି। ତେଣୁ ବର୍ତ୍ତମାନ ଗଣିତର ଯେଉଁ ଜଟିଳ ସୂତ୍ର ସବୁ, ତାକୁ ହିସାବ କରିବା ବହୁ ସମୟ ସାପେକ୍ଷ। କିନ୍ତୁ କମ୍ପ୍ୟୁଟର ମାଧ୍ୟମରେ ଗଣିତର ଯେତେ ଜଟିଳ ଅଂଶ ହେଲେ ମଧ୍ୟ ସିଏ ଶୀଘ୍ର ଶୀଘ୍ର, ବିନା ପରିଶ୍ରମରେ, ବିନା ମୁଣ୍ଡ ଖଟେଇବାରେ ହେଇଯାଉଛି। ଜାତକ ବିଚାର ଠାରୁ, ଜାତକ ତ ସାମାନ୍ୟ, ଜାତକ ବିଚାର କରିବା ତ ସାମାନ୍ୟ କଥା। କିନ୍ତୁ ପୃଥିବୀର ଯେଉଁ ବଡ଼ ବଡ଼ ହିସାବ ସବୁ ରହୁଛି, ବ୍ୟବସାୟଠୁ ଆରମ୍ଭ କରି ଦେଶ ଦେଶ ସହିତ ସମ୍ପର୍କ ସ୍ଥାପନ କରିବା, କମ୍ପାନୀମାନଙ୍କର ସେୟାର ମାର୍କେଟ ଠାରୁ ଆରମ୍ଭ କରି ଯେତେ ବଡ଼ ବଡ଼ ସବୁ ହିସାବ କିତାବ କରାଯାଉଛି, ପ୍ରତ୍ୟେକ ମଣିଷ ଶରୀର ଭିତରେ ରୋଗ, ଶିରା ପ୍ରଶିରା କେଉଁଠି ହେଇଛି, ସବୁ ତ କମ୍ପ୍ୟୁଟର ମାଧ୍ୟମରେ କରାଯାଏ। ତା'ଠାରୁ ସହଜ ସୂକ୍ଷ୍ମ ଆଉ ତ କିଛି ନାହିଁ। ତେଣୁ କମ୍ପ୍ୟୁଟର ଯେଉଁ ବ୍ୟକ୍ତି ତିଆରି କରିଥିଲେ, ତାଙ୍କୁ ଧନ୍ୟବାଦ। ସେ ସମାଜକୁ ଆଉ ଲୋକମାନଙ୍କର କେତେ ଯେ ଉପକାରରେ ଆଉଛି, କେତେ ଯେ ସମୟ ଲୋକଙ୍କ ହାତରେ ରହୁଛି, ସେ ମହାନ ବ୍ୟକ୍ତିଙ୍କି ହିଁ ମାନେ କୋଟି କୋଟି ପ୍ରଣାମ। ତେଣୁ କମ୍ପ୍ୟୁଟର ହେଉଛି ନିଜ ହାତରେ କଷିବା ଅପେକ୍ଷା ସବୁଠାରୁ ଉତ୍କୃଷ୍ଟ ଧରଣର କାର୍ଯ୍ୟ।